କିଛି ଜିନିଷ ଖାଇବା ଦ୍ୱାରା ଶରୀରରେ ଥିବା ଖରାପ କୋଲେଷ୍ଟ୍ରୋଲ୍ ହ୍ରାସ ହେବା ପରିବର୍ତ୍ତେ ଆହୁରି ବଢ଼ିଯାଏ, ଯେଉଁ କାରଣରୁ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ରହିଥାଏ। କେବଳ ଏତିକି ନୁହେଁ, ଅନେକ ପ୍ରକାରର ବଡ଼ ରୋଗ ଆପଣଙ୍କୁ ଗ୍ରାସ କରିବାକୁ ଲାଗିଥାଏ। ଏପରି ପରିସ୍ଥିତିରେ ଆପଣଙ୍କୁ ନିଜ ଲାଇଫ୍ ଷ୍ଟାଇଲ୍ରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ନଚେତ୍ ଏହି ପ୍ରକାର ସମସ୍ୟା ପିଛା ଛାଡ଼ିବ ନାହିଁ। ତେବେ ଶରୀରରୁ ଖରାପ କୋଲେଷ୍ଟ୍ରୋଲକୁ ବାହାର କରିବାକୁ ଆପଣଙ୍କୁ କିଛି ଜରୁରୀ ଖାଦ୍ୟ ଜିନିଷ ଖାଇବାକୁ ପଡ଼ିବ। ଆସନ୍ତୁ ଜାଣିବା କ'ଣ ରସୁଣ ଦ୍ୱାରା ନିୟନ୍ତ୍ରଣରେ ରହିବ କୋଲେଷ୍ଟ୍ରୋଲ। ରସୁଣ ଖାଇବା ଆପଣଙ୍କ ଶରୀରରୁ ଖରାପ କୋଲେଷ୍ଟ୍ରୋଲ ବାହାର କରିବାରେ ସାହାଯ୍ୟ ମିଳିଥାଏ। ଅନେକ ରିପୋର୍ଟ ଦାବି କରିଛି ଯେ ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରୁ ଅତି କମ୍ରେ 10% କୋଲେଷ୍ଟ୍ରୋଲ କମିଯାଇଥାଏ। ଧନିଆ ମଞ୍ଜିରୁ ମିଳିବ ସାହାଯ୍ୟ। କିଛି ଲୋକ ଧନିଆ ଖାଆନ୍ତି, କିନ୍ତୁ ଏହା କୋଲେଷ୍ଟ୍ରୋଲ ହ୍ରାସ କରିବାରେ ସାହାଯ୍ୟ କରେ ବୋଲି ସେମାନେ ଜାଣନ୍ତି ନାହିଁ। ଏହି ମଞ୍ଜିଗୁଡ଼ିକରେ ଫୋଲିକ୍ ଏସିଡ୍, ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ବିଟା କ୍ୟାରୋଟିନ୍ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଥାଏ। ଆପଣ 1 ଚାମଚ ଧନିଆ ମଞ୍ଜିକୁ ପାଣିରେ ପ୍ରାୟ 2 ମିନିଟ୍ ଫୁଟାଇ ଦିଅନ୍ତୁ ଓ ପରେ ଏହାକୁ ଛାଣି ନିଅନ୍ତୁ ଏବଂ ତାପରେ ତାକୁ ପିଅନ୍ତୁ। ଏପରି କରିବା ଦ୍ୱାରା କୋଲେଷ୍ଟ୍ରୋଲ କମ୍ ଆପଣଙ୍କୁ ସାହାଯ୍ୟ କରିବ। ମେଥି କୋଲେଷ୍ଟ୍ରୋଲକୁ କମ୍ କରିବାରେ ମେଥିରେ ମଧ୍ୟ ଯୋଗଦାନ ରହିଛି। ଯଦି ଆପଣ ଆପଣଙ୍କ ଡାଏଟ୍ରେ ମେଥି ସାମିଲ କରିବେ, ତେବେ ଷ୍ଟ୍ରୋକ୍ ଓ ହାର୍ଟ ଆଟାକ୍ର ଆଶଙ୍କା ବହୁତ କମିଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।